ଜୟ ଜଗନ୍ନାଥ, ଜୟ ମହାବୀର, ନମସ୍କାର। ମୁଁ ଅନନ୍ୟା ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଚ୍ୟାନେଲ ଏସ୍ଆର୍ କ୍ରିଏସନ୍ସକୁ ସ୍ୱାଗତ ଜଣାଉଛି। ଆପଣ ସମସ୍ତଙ୍କ ପାଇଁ ମୁଁ ଆଜି ଯେଉଁ କବିତାଟି ନେଇ ଆସିଛି, ମୋ କବିତାର ଶୀର୍ଷକ ହେଉଛି ପ୍ରାଣ ପକ୍ଷୀ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଏବଂ ଶୁଣିବା ମୋର ଆଜି କବିତାଟି। କବିତାର ଶୀର୍ଷକ ହେଉଛି ପ୍ରାଣ ପକ୍ଷୀ। ସମ୍ପର୍କର ନୀଡ଼ ଭାଙ୍ଗିଗଲା ଆଜି, ଲହୁ ହେଲା ମୋର ଲୁହ। ବିଶାଳ ସଂସାରେ ତୁମ ବିନା ସାଥୀ କେମିତି ବଞ୍ଚିବି କୁହ? ସମ୍ପର୍କର ନୀଡ଼ ଭାଙ୍ଗିଗଲା ଆଜି, ଲହୁ ହେଲା ମୋର ଲୁହ। ବିଶାଳ ସଂସାରେ ତୁମ ବିନା ସାଥୀ କେମିତି ବଞ୍ଚିବି କୁହ? ସାତ ଜନ୍ମ ପାଇଁ ପବିତ୍ର ବନ୍ଧନ ବାନ୍ଧିଥିଲ ପରା ତୁମେ, ସାତ ଜନ୍ମ ପାଇଁ ପବିତ୍ର ବନ୍ଧନ ବାନ୍ଧିଥିଲ ପରା ତୁମେ, ମୋତେ ଛାଡ଼ି ଆଜି ସାତ ପର କରି ଯାଇକି ପାରିଲ ତୁମେ? ଆକାଶ ବକ୍ଷରେ ଲୀନ ହୋଇଗଲ, ହାତ ମୋର ଦେଲ ଛାଡ଼ି, ଆକାଶ ବକ୍ଷରେ ଲୀନ ହୋଇଗଲ, ହାତ ମୋର ଦେଲ ଛାଡ଼ି, ତୁମ ହାତ ଛାଡ଼ି ଏ ଭବ ସାଗରୁ କେମିତି ହେବି ମୁଁ ପାରି? ସାତ ରଙ୍ଗ ଆଜି ରଙ୍ଗହୀନ ଲାଗେ, ରଙ୍ଗୀନ ତୁମର ସ୍ମୃତି, ସାତ ରଙ୍ଗ ଆଜି ରଙ୍ଗହୀନ ଲାଗେ, ରଙ୍ଗୀନ ତୁମର ସ୍ମୃତି। ରଙ୍ଗ ତୁଳି ଧରି ଆଙ୍କେ ତୁମ ଛବି, ସରେ ନାହିଁ ମୋର ରାତି, ରଙ୍ଗ ତୁଳି ଧରି ଆଙ୍କେ ତୁମ ଛବି, ସରେ ନାହିଁ ମୋର ରାତି। ଦୁଃଖ କୋହ ସବୁ ଛାତିରେ ଜାବୁଡ଼ି ଦିନ ଦିନ ଯାଏ ବିତି, ଦୁଃଖ କୋହ ସବୁ ଛାତିରେ ଜାବୁଡ଼ି ଦିନ ଦିନ ଯାଏ ବିତି, ଏକା ଛାଡ଼ିଗଲ ପରିଜନ ପଥେ ବିଚଳିତ ପ୍ରାଣ ପକ୍ଷୀ, ଏକା ଛାଡ଼ିଗଲ ପରିଜନ ପଥେ ବିଚଳିତ ପ୍ରାଣ ପକ୍ଷୀ, ବିଚଳିତ ପ୍ରାଣ ପକ୍ଷୀ। ଧନ୍ୟବାଦ। ମୋର କବିତାଟି ଆପଣମାନଙ୍କୁ ସମସ୍ତଙ୍କୁ ଶୁଣେଇଲି। ଆଶା କରୁଛି ମୋର କବିତାଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଏଇ କବିତାଟି ମୁଁ ଲେଖିବାର ଅର୍ଥ ହେଉଛି, ଗୋଟିଏ ସ୍ତ୍ରୀକୁ ଯେତେବେଳେ ଗୋଟିଏ ସ୍ୱାମୀ, ସଂସାରରେ କେହି ବି ହଉ, ଛାଡ଼ି ଦେଇ ଯେତେବେଳେ ଚାଲି ଯାଉଛି, ତାର ପରିସ୍ଥିତି, ତାର ବଞ୍ଚିବାର ଇଚ୍ଛା ଆକାଂକ୍ଷା ସବୁ ସେଇଠି ମରିଯାଏ। କହିବାକୁ ଗଲେ ମଣିଷ ଅଲଗା ଅଲଗା, ଭିନ୍ନ ଭିନ୍ନ, ସମସ୍ତଙ୍କର ଆତ୍ମା ମଧ୍ୟ ଭିନ୍ନ। କାହା ସମୟ କେତେବେଳେ ସରେ କେହି ଜାଣନ୍ତି ନାହିଁ। କିନ୍ତୁ ଯେତେବେଳେ ଦୁଇଟା ଲୋକ ଗୋଟିଏ ପବିତ୍ର ବନ୍ଧନରେ ବାନ୍ଧି ହେଇଯାଆନ୍ତି, ସେତେବେଳେ ଜଣେ ଅନ୍ୟ ଜଣକୁ ଛାଡ଼ି ରହିବା ଅତ୍ୟନ୍ତ କଷ୍ଟକର ହେଇଯାଏ। ତେବେ ପ୍ରତ୍ୟେକଟି ନାରୀ ଏବଂ ସ୍ତ୍ରୀର ହୃଦୟର ଯନ୍ତ୍ରଣା ଆଉ କଷ୍ଟକୁ ମୁଁ ଏଇ କବିତା ମାଧ୍ୟମରେ ଆପଣ ସମସ୍ତଙ୍କ ସମ୍ମୁଖକୁ ଆଣିବା ପାଇଁ ଚେଷ୍ଟା କରିଛି। ଆଶା କରୁଛି କବିତାଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ମୋ ସହିତ ଏମିତି ଯୋଡ଼ିକି ରୁହନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କ ସହିତ ମୁଁ ପୁଣି ଥରେ ଦେଖା ହେବି। Thanks for watching.